ଦେଖନ୍ତୁ ଏ ଷୋହଳ ନଅ 2016 ଏଇ ଘଟଣା ଘଟିଥିଲା। ମାହାଙ୍ଗା ଥାନା ଅନ୍ତର୍ଗତ ଯେଉଁ ଗ୍ରାମଟା ଥିଲା ସେଇଟା ପାକିଲି ସାହି ଗ୍ରାମରେ ଘଟିଥିଲା। ଏଇ ଘଟଣା ଘଟିବାର 9 ଦିନ ପରେ ପୀଡ଼ିତା ଅଞ୍ଜନାବାଈ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଯେ ସେ ତାଙ୍କ ଅଭିଯୋଗ ଅନୁଯାୟୀ ସେ ଜଣେ ଅତ୍ୟନ୍ତ ଗରିବ ଲୋକ। ତାଙ୍କର ସ୍ୱାମୀ ଆଇସକ୍ରିମ୍ ବିକି ପରିବାର ଚଳାନ୍ତି ଏବଂ ସେ ତାଙ୍କର ଦେହ ଖରାପ ଯୋଗୁଁ ତାଙ୍କର ସ୍ୱାମୀ ବହୁତ କଷ୍ଟରେ ଔଷଧ ଯୋଗାଡ଼ କରି ତାଙ୍କୁ ଦେଇଥାନ୍ତି ଏବଂ ସେ ଔଷଧ ଖାଇ ପ୍ରାୟ ସମୟ ଘରେ ଶୋଇ ରହିଥାନ୍ତି। ତାଙ୍କର ପୀଡ଼ିତାଙ୍କର ଗୋଟିଏ ଝିଅ ଏବଂ ତାଙ୍କର ଯା ଏମାନେ ସବୁ ସକାଳ 11 ବେଳକୁ ନଦୀକି ଗାଧେଇବାକୁ ଯିବା ପରେ ଏବଂ ତାଙ୍କର ସ୍ୱାମୀ ବାହାରକୁ ଆଇସକ୍ରିମ୍ ବିକିବାକୁ ଯିବା ପରେ ଯେଉଁ ମୁଦାଲା ଦିଲୀପ ନାଥ ଯିଏକି ସେହି ଗାଁର ସେ ତାଙ୍କ ଘର ଭିତରେ ପଶିଲେ ଏବଂ ତାଙ୍କୁ ଧର୍ଷଣ କଲେ। ଯେତେବେଳେ ପୀଡ଼ିତା ଚିତ୍କାର କଲେ ଏବଂ ତାଙ୍କର ଯା ଏବଂ ଝିଅ ନଦୀରୁ ଆସିବା ଦେଖି ମୁଦାଲା ସେଠୁ ପଳାଇଯାଇଥିଲା। ଯାହା ହେଉ ପୋଲିସ ତଦନ୍ତ ପରେ ମୁଦାଲା ନାଁରେ ଚାର୍ଜସିଟ୍ ଦାଖଲ କରିଥିଲା। ଏଇଥିରେ ଆଜି ତାର ଦଣ୍ଡ ଶୁଣାଣି ହୋଇଛି। ଏଥିରେ ପ୍ରସିକ୍ୟୁସନ୍ ତରଫରୁ 10 ଜଣ ସାକ୍ଷୀଙ୍କୁ ଏକ୍ଜାମିନ୍ କରାଯାଇଥିଲା ଏବଂ ମୁଦାଲା ତା ତରଫରୁ 2 ଜଣ ସାକ୍ଷୀଙ୍କୁ ଏକ୍ଜାମିନ୍ କରିଥିଲେ। ଯାହା ହେଉ କିନ୍ତୁ ଏଥିରେ ଇମ୍ପୋର୍ଟାଣ୍ଟ କଥା ଯେ ଏଥିରେ ଯିଏ ପୀଡ଼ିତା ଇଏ ବର୍ତ୍ତମାନ ଟ୍ରାଏଲ୍ ଚାଲିଥିବା ବେଳେ ସେ ମରିଯାଇଥିଲା ତେଣୁ ତାକୁ ପ୍ରସିକ୍ୟୁସନ୍ ଏକ୍ଜାମିନ୍ କରିପାରିନଥିଲା। ପୀଡ଼ିତାଙ୍କର ବୟାନ କୋର୍ଟରେ ରେକର୍ଡ ହୋଇପାରିନଥିଲା ଯେହେତୁ ସିଏ ମରିଯାଇଥିଲେ। ଯାହା ହେଉ ମାନନୀୟ ଜିଲ୍ଲା ଦୌରା ଜଜ୍ ଯେଉଁ ଅନ୍ୟ 10 ଜଣ ସାକ୍ଷୀଙ୍କର ବୟାନକୁ ଭିତ୍ତି କରି ଏବଂ କିଛି ଡକ୍ୟୁମେଣ୍ଟାରୀ ଏଭିଡେନ୍ସରକୁ ଆଧାର କରି ମୁଦାଲାକୁ 376 IPC ଯେଉଁଟା ରେପ୍ ପାଇଁ 7 ବର୍ଷ ଦଣ୍ଡ ଏବଂ 10,000 ଟଙ୍କା ଜୋରିମାନା କରିଛନ୍ତି। 10,000 ଟଙ୍କା ଅନାଦାୟ 1 ବର୍ଷ କାରାଦଣ୍ଡ ଏବଂ ସେ 452 IPC ଯେହେତୁ ସେ ଘରେ ବିନା ଅନୁମତିରେ ପଶିଥିଲା ସେଥିପାଇଁ 3 ବର୍ଷ ଦଣ୍ଡ ଏବଂ 3 ବର୍ଷ ଦଣ୍ଡ କରିଛନ୍ତି ଏବଂ 2,500 ଟଙ୍କା ଫାଇନ୍ କରିଛନ୍ତି। ଅନାଦେୟ ସେଇଟା ହେଉଛି 6 ମାସ ଦଣ୍ଡ। ଆଉ ଏଥିରେ ଯେଉଁ ଭିକ୍ଟିମ୍କୁ କମ୍ପେନ୍ସେସନ୍ ଯେଉଁ ଫାଇନ୍ ଆଦାୟ କରାଯିବ ତାକୁ ମଧ୍ୟ ଦିଆଯିବ ଏବଂ ଭିକ୍ଟିମ୍ କମ୍ପେନ୍ସେସନ୍ ସ୍କିମ୍ରେ ପରେ ସେ ତାର ଯିଏ ଲିଗାଲ୍ ଏୟାର ଅଛନ୍ତି ତାର ଝିଅ ବା ସ୍ୱାମୀ ଏମାନଙ୍କୁ ହେଉଛି ଦିଆଯିବ ସରକାରଙ୍କର ନିୟମ ଅନୁଯାୟୀ।